ହାଏ ସାଙ୍ଗମାନେ, ମୁଁ ଲୁସି ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ଆଜି ମୋ ସ୍କୁଲରେ କାହିଁକି ବିଷାକ୍ତ ଫଳ ଖାଇଲି, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖ। ତ ସାଙ୍ଗମାନେ, ମୁଁ ପ୍ରଥମେ ମୋ ନିଜର ଉପସ୍ଥାନ ପକେଇଲି। ତାପରେ ପିଲାଙ୍କର ପକେଇ ସାରିବା ପରେ ମୁଁ ମୋର କ୍ଲାସ୍ ଷ୍ଟାର୍ଟ କରିଦେଇଥିଲି। ତ ସାଙ୍ଗମାନେ, ଆଜି ଯେତେବେଳେ ମୁଁ ପିଲାଙ୍କୁ ପଢ଼ଉଥିଲି, ମୋର ବାପାଙ୍କ କଥା ଭାରି ମନେ ପଡ଼ିଲା, କାହିଁକି ନା ମୋ ବାପା ବି ଥିଲେ ଜଣେ ଶିକ୍ଷକ। ଆଉ ପିଲାଟି ଦିନରୁ ମୋର ମଧ୍ୟ ଇଚ୍ଛା ଥିଲା, ମୁଁ ବି ଗୋଟେ ଶିକ୍ଷୟିତ୍ରୀ ହେବି। ଫାଇନାଲି ଆଜି ଯେତେବେଳେ ମୁଁ ଶିକ୍ଷୟିତ୍ରୀ ହେଇଯାଇଛି, ମୋ ବାପା ଏ ଦୁନିଆରେ ନାହାନ୍ତି। ସତରେ ସାଙ୍ଗମାନେ, ବାପାଙ୍କ ବିନା ଆମ ଦୁନିଆ ପୁରା ଅନ୍ଧାର ହୋଇପଡ଼ିଛି, ସତେ ଯେମିତି ଗୋଟେ ଘରରୁ ଛାତ ଭୁଷୁଡ଼ି ପଡ଼ିଛି। ତ ସାଙ୍ଗମାନେ, ମୁଁ ନେକ୍ସଟ ଭିଡ଼ିଓରେ ପୁଣି କିଛି କଥା ସେୟାର କରିବି। ସେଥିପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ଏଇଠି ଦେଖିପାରୁଥିବେ, ବୋଧ ଶ୍ରେଣୀର ପିଲାମାନେ ଖେଳିବା ପାଇଁ ବାହାରକୁ ବାହାରିଛନ୍ତି। ଆଉ ଏମାନଙ୍କର ମନ ଆଉ ରହୁନି। ଏମାନେ ବି କହୁଛନ୍ତି, "ଗୁରୁମା, ଆମେ ବି ଖେଳିବୁ, ଆମେ ବି ଖେଳିବୁ।" ବାରମ୍ବାର ବାହାରକୁ ଖାଲି ଅନଉଛନ୍ତି। ଯେହେତୁ ଆମର ଆଜି ଖେଳ ପିରିୟଡ଼ ନଥିଲା, ତେଣୁକରି ଏମାନଙ୍କୁ ମୁଁ ଛାଡ଼ିଲି ନାହିଁ। ଦେନ୍ ମୁଁ ଏଇଠି ସବୁ ପିଲାଙ୍କର ଟିକେ HW ଦେଖି ଦଉଥିଲି, କାହିଁକି ନା ମୁଁ ପାଠ ଦେଇଥିଲି ଆଉ ସବୁ ପିଲା ଆଜି ପାଠ କରିକି ଆସିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଅଳ୍ପ ଦିନ ମଧ୍ୟରେ ଆମ ବିଦ୍ୟାଳୟରେ ଖେଳ ହେବାକୁ ଯାଉଛି, ସେଥିପାଇଁ ଏମାନେ ଟିକେ ପ୍ରାକ୍ଟିସ। ମୁଁ ଯୋଉ ଫଳ ବିଷୟରେ କହୁଥିଲି, ଏ ହେଉଛି ସେଇ ଫଳ। ଏଇଟା ଆକ୍ଚୁଆଲି କୋଳି ବୋଲି କହିଲେ ପିଲାମାନେ, ସେଇଥିପାଇଁ ମୁଁ ଖାଇଥିଲି। ମନରେ ଡର ମଧ୍ୟ ଥିଲା, କାହିଁକି ନା ବିଷାକ୍ତ ଫଳ ଭାବୁଥିଲି। ଯଦି ଏହି ଫଳଟିର ନାଁ ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର, ବାଏ।